ଓଡ଼ିଶାରେ ବାଲ୍ୟ ବିବାହ ନିଷେଧକୁ ଆମେ କଡ଼ାକଡ଼ି ଲଗେଇବୁ। ପ୍ରଥମେ ଜନସଚେତନତା, ତାପରେ ଆସୁଥିବା ସମସ୍ୟାର ସମାଧାନ କରିବୁ। ଏ 100 ଦିନିଆ କ୍ୟାମ୍ପେନ୍ ଓଡ଼ିଶାରେ ମହିଳାମାନଙ୍କର ଯେଉଁ ଗୋଟେ ନୂଆ ରେଖାଙ୍କିତ କରିବ ଅଧ୍ୟାୟ, ଯେଉଁ ବିକଶିତ ଓଡ଼ିଶାରେ ମହିଳାମାନେ ଆଗୁଆ ହେବେ ବା ମହିଳାଙ୍କୁ ଆଧାର କରି ବିକାଶ ହେବ, ସେଥିରେ ଏ ବାଲ୍ୟ ବିବାହ ନିଷେଧ ଇଏ ଏକ ନୂଆ ଅଧ୍ୟାୟ ଲେଖିବ, ଇଏ ମୋର ବିଶ୍ୱାସ। ଆମେ ପଢ଼ିବା ଆମ ଭାଷାରେ, ସେ ହିସାବରେ ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ିକରେ ନିଜସ୍ୱ ଭାଷାରେ ପଢ଼ିବା ଆରମ୍ଭ ହେଇଛି ଏବଂ ଯେଉଁ ଜନଜାତି ଭାଷା ଆଗରେ ଅଙ୍ଗନବାଡ଼ିରେ ପଢ଼ା ହେଇପାରୁନଥିଲା, ତାକୁ ଏବେ ସରକାରୀ ସ୍ୱୀକୃତି ମିଳିଛି ଏବଂ ସେଇ ହିସାବରେ ପଢ଼ିଲେ ଗୋଟେ ଘର ଭଳି ବାତାବରଣ, ଆକର୍ଷଣ ଅଙ୍ଗନବାଡ଼ିରେ ରହିବ। ଆଜି ପ୍ରଥମ ଥର ପାଇଁ ୟୁନିସେଫ୍ ସହିତ ଏବଂ ପ୍ରଥମ ଫାଉଣ୍ଡେସନ, ଓଏସ୍ଏଲ୍ଏସ୍ଏ, ପିରାମେଲ ଫାଉଣ୍ଡେସନ ସହିତ ମହିଳା ଶିଶୁ କଲ୍ୟାଣ ବିଭାଗର ଆଜି ବୁଝାମଣା ସ୍ୱାକ୍ଷରିତ ହେଇଛି, ଯେଉଁଥିରେ ଆମେ ବାଲ୍ୟ ବିବାହ ନିଷେଧ ଓଡ଼ିଶା ଗଢ଼ିବା ପାଇଁ ଏକ 100 ଦିନିଆ କ୍ୟାମ୍ପେନ୍ ଆଜି ଲଞ୍ଚ କଲୁ। ଯେଉଁ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲାକୁ ଏକ ପାଇଲଟ ପ୍ରୋଜେକ୍ଟ ଭାବେ ଧରା ହେଇଛି ଆଉ ମାଲକାନଗିରିକୁ, ଏ ଦୁଇଟି ଜିଲ୍ଲାର ଜିଲ୍ଲାପାଳମାନଙ୍କର ଆଜି କଥା ଶୁଣିଲା ପରେ ବିଭାଗ ତରଫରୁ ପାଇଲଟ ପ୍ରୋଜେକ୍ଟ ବେସିସ୍ରେ ଯଦି ଏଇ ଦୁଇ ଜାଗାରେ ଆମେ ସଫଳତା ଭାବେ ଏ କ୍ୟାମ୍ପେନ୍କୁ ଲଞ୍ଚ କରାଇ ପାରିବା। ଏଥିରେ ଜନସଚେତନତା ଦରକାର, ଜନଭାଗିଦାରୀ ବି ଦରକାର। ଭଲେଣ୍ଟିୟର ଅର୍ଗାନାଇଜେସନ୍, ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ, ମାସ୍ ଏଜୁକେସନରେ ଗାଁ ସ୍କୁଲରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ, ଅଙ୍ଗନବାଡ଼ି ଦିଦି, ଆଶା ୱାର୍କର୍ସ ମାନେ ବି ତାଙ୍କ ସହଯୋଗରେ, ସମସ୍ତଙ୍କ ମିଳିତ ପ୍ରୟାସରେ ଓଡ଼ିଶାରେ ବାଲ୍ୟ ବିବାହ ନିଷେଧକୁ ଆମେ କଡ଼ାକଡ଼ି ଲଗେଇବୁ। ପ୍ରଥମେ ଜନସଚେତନତା, ତାପରେ ଆସୁଥିବା ସମସ୍ୟାର ସମାଧାନ କରିବୁ। ଏ 100 ଦିନିଆ କ୍ୟାମ୍ପେନ୍ ଓଡ଼ିଶାରେ ମହିଳାମାନଙ୍କର ଯେଉଁ ଗୋଟେ ନୂଆ ରେଖାଙ୍କିତ କରିବ ଅଧ୍ୟାୟ, ଯେଉଁ ବିକଶିତ ଓଡ଼ିଶାରେ ମହିଳାମାନେ ଆଗୁଆ ହେବେ ବା ମହିଳାଙ୍କୁ ଆଧାର କରି ବିକାଶ ହେବ, ସେଥିରେ ଏ ବାଲ୍ୟ ବିବାହ ନିଷେଧ ଇଏ ଏକ ନୂଆ ଅଧ୍ୟାୟ ଲେଖିବ, ଇଏ ମୋର ବିଶ୍ୱାସ।